ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରଥମେ ପ୍ରସ୍ତୁତ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ମୁଁ ଯେଉଁ ସାଧନା ଗୁଡ଼ିକ ଦେଉଛି, ମୁଁ ଆଉ ତା ବାବଦରେ ଆପଣଙ୍କୁ ତ କିଛି ପଇସାଟିଏ ମାଗୁନି। କିନ୍ତୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରୁନାହାନ୍ତି, ଯାହାଫଳରେ ମୁଁ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବନି। ମନେ ରଖିଥାନ୍ତୁ, ଯଦି ଆପଣ ଜୀବନରେ ସଠିକ ଭାବରେ ସାଧନା କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆପଣଙ୍କର କ'ଣ ଜାଣିବାର ଅଛି, କ'ଣ ସାଧନା ଆଗକୁ କରିବାର ଅଛି, ଯାହା ବି ଅଛି ଆପଣ ଅଭିଳାଷ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା ପ୍ରତ୍ୟଙ୍ଗିରା ଦେବୀଙ୍କର ଏକ ଶକ୍ତିଶାଳୀ ମନ୍ତ୍ର, ଯାହାକୁ ବିପରୀତ ପ୍ରତ୍ୟଙ୍ଗିରା କୁହାଯାଏ। ଏ ମା ବିପରୀତ ପ୍ରତ୍ୟଙ୍ଗିରା ବହୁତ ଶକ୍ତିଶାଳୀ ମାତା ଅଟନ୍ତି। ଶତ୍ରୁ ଯିଏ କିଏ ହେଇଥାଉ ନା କାହିଁକି, ତା ଶତ୍ରୁତାମିଟାକୁ ଛାଡ଼ି ଚାଲିଯିବ ଏ ଯଦି ମନ୍ତ୍ରଟିକୁ ସାଧନା ଆପଣ କରନ୍ତି। ନ ଯଦି ଛାଡ଼ିଯାଏ, ତାହେଲେ ତାର ମୃତ୍ୟୁ ସୁନିଶ୍ଚିତ। ଶତ୍ରୁ ଯଦି ତନ୍ତ୍ର ପେଷଣ କରୁଥିବ, ସିଏ ଗୋଟେ ସଠିକ ତାନ୍ତ୍ରିକ ବି ଯଦି ହେଇଥିବ, ଇଏ ବିପରୀତ ପ୍ରତ୍ୟଙ୍ଗିରା, ଏ ତାକୁ ବିପରୀତ ମାଡ଼ ହବ ତା ଉପରେ। ସେ ଯାହା ପେଷଣ କରିଥିବ ଆପଣଙ୍କ ଉପରେ, ତା ଉପରେ ବିପରୀତ ତା ଉପରକୁ ଯିବ। ତେଣୁ ଏ ମନ୍ତ୍ରଟି ହେଉଛି ବିପରୀତ ପ୍ରତ୍ୟଙ୍ଗିରା ମାଙ୍କର। ଏ ଶତ୍ରୁର ଶତ୍ରୁତାମିକୁ ଛାଡ଼ିବା ପାଇଁକା ଏ ସାଧନା ଆପଣ କରିବାକୁ ପଡ଼ିବ। ଏ ସାଧନା ଦୁଇ ପ୍ରକାର ଅଛି, ଗୋଟେ ସାତ୍ବିକ, ଗୋଟେ ତାମସିକ। ତାମସିକ ସାଧନାଟି ଆପଣଙ୍କୁ ଶ୍ମଶାନରେ କରିବାକୁ ପଡ଼ିବ, ଯାହା ମୁଁ ଭବିଷ୍ୟତ କେତେବେଳେ ବି ସେ ଭିଡ଼ିଓଟି ଆପଣଙ୍କୁ ଦେବି, ଯାହାକୁ ଶ୍ମଶାନରେ କଲେ ଶତ୍ରୁ ବିଛଣାରେ ଶୋଇପଡ଼ିବ, ଯଦି ସେ ତାର ଶତ୍ରୁତାମିକୁ ନ ଛାଡ଼େ। ଏ ସାଧନା ଯେଉଁ ମୁଁ ସାତ୍ବିକ ଭାବରେ ଯେଉଁ ସାଧନାଟିକୁ ଆପଣ କରିବେ, ସେ ସାଧନାଟିକୁ ଦଉଛି। ଆକୁ ଉଭୟ ପୁରୁଷ ଆଉ ସ୍ତ୍ରୀ ସରଳ ଭାବରେ କିଭଳି ଭାବରେ ସାଧନାଟି କରିବେ, ତା ବିଷୟରେ ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଇଏ ମା ବଗଳାମୁଖୀଙ୍କର ସାଧନା ଭଳି ପୁରା ସମ୍ପୂର୍ଣ୍ଣ ସେଇଭଳି ସାଧନାଟି। ଆକୁ କିଭଳି ସାଧନା କରିବେ? ଏ ସାଧନା ହଳଦୀ ରଙ୍ଗର କମଳର ଆସନ ଉପରେ ବସିବେ। ହଳଦୀର ମାଳା କିମ୍ବା ରୁଦ୍ରାକ୍ଷ ମାଳା ପ୍ରାଣ ପ୍ରତିଷ୍ଠା ହେଇଥିବ, ସେଇ ମାଳାରେ ଆପଣଙ୍କୁ ଜପ କରିବାକୁ ପଡ଼ିବ। ଆପଣ ଗୋଟିଏ ମାଳା ଜପ କରିପାରନ୍ତି, ପାଞ୍ଚ ମାଳା କରିପାରନ୍ତି, 11 ମାଳା କରିପାରନ୍ତି। ଆପଣଙ୍କର ଶତ୍ରୁର ତାର କ୍ରୁରତା ଉପରେ ନିର୍ଭର କରେ। ଶତ୍ରୁ ଯଦି ଅତି ପ୍ରବଳ, ତେବେ ଆପଣ 11 ମାଳା କରନ୍ତୁ। ତାକୁ 41 ଦିନ ପର୍ଯ୍ୟନ୍ତ କରିବେ। 21 ଦିନ ମଧ୍ୟ ବି କଲେ ମନ୍ତ୍ର ସିଦ୍ଧି ହେଇଯିବ। ମନ୍ତ୍ର ସିଦ୍ଧି ହେବା ପରେ ଆପଣଙ୍କୁ ମା ସ୍ୱପ୍ନରେ ଆପଣଙ୍କୁ କୌଣସି ହେଲେ ଆଭାସ ଦେବେ, ଜାଣିବେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଗଲା। ଆପଣ କ'ଣ କରିବେ? ସ୍ନାନ ଶୌଚ ହେବେ। ଅର୍ଦ୍ଧରାତ୍ର ସମୟରେ ଏ ସାଧନାଟି କରିବାକୁ ପଡ଼ିବେ। ରାତ୍ର 12ଟା ସେପଟେ କରିବାକୁ ପଡ଼ିବ। ଅର୍ଦ୍ଧରାତ୍ର ସମୟରେ ସ୍ନାନ ଶୌଚ ହେବେ, ସାତ୍ବିକତା ଆହରଣ କରିଥିବେ। ଆକୁ ଦକ୍ଷିଣ ଦିଗକୁ ମୁହଁ କରି ହଳଦିଆ ରଙ୍ଗର କିମ୍ବା ଲାଲ ରଙ୍ଗର କମ୍ବଳର ଆସନ ଉପରେ ବସିବେ। ପ୍ରାଣ ପ୍ରତିଷ୍ଠା ହେଇଥିବା ହଳଦୀ ମାଳା ବା ରୁଦ୍ରାକ୍ଷ ମାଳାରେ ଏ ମନ୍ତ୍ରଟିକୁ ଜପ କରିବେ। ପାଖରେ ଦକ୍ଷିଣ ପଟେ ଗୋଟେ କଳସ ସ୍ଥାପନ କରିବେ। ଗୁଆ ଅକ୍ଷତ ଦେଇ କଳସ ସ୍ଥାପନ କରିବେ। ଆମ୍ବ ଡାଳ ଦେଇ ଗୋଟେ ନାସି ଲାଗିଥିବା ପଇଡ଼ କଳସ ଦେଇ ସ୍ଥାପନ କରିବେ। ପଇତାଟି ଲଗେଇବେ ପଇଡ଼ ଉପରେ। ତାପରେ ଗଣେଶଙ୍କର ଫଟୋ ବି ରଖିବେ, ଦେବାଦିଦେବ ମହାଦେବଙ୍କର ଫଟୋ ରଖିବେ। କାରଣ କୌଣସି ଦେବୀ ସାଧନା କରିଲା ସମୟରେ। ମହାଦେବଙ୍କୁ ଆପଣ ଗଣେଶଙ୍କୁ ଯଦି ସାଧନା କରନ୍ତି, ତାକୁ ପାଖରେ ରଖି ତାଙ୍କ ମନ୍ତ୍ର ଜପ କରନ୍ତି, ଆପଣଙ୍କ ସାଧନାରେ କୌଣସି ବିଘ୍ନ ଘଟିବନି, ମନେ ରଖିଥାନ୍ତୁ। ଦକ୍ଷିଣ ପଟେ ଗଣେଶଙ୍କ ଫଟୋ ରଖିବେ। ସେଇ କାଠ ଖଟୁଲି ଉପରେ ଗୋଟେ ବଡ଼ ପିଢ଼ା ନେବେ, ତାପରେ ମାଆଙ୍କର ଫଟୋ ରଖିବେ, ପ୍ରତ୍ୟଙ୍ଗିରାଙ୍କର ଫଟୋ। ଭିଡ଼ିଓ ସ୍କ୍ରିନ୍ରୁ ଆପଣ ସ୍କ୍ରିନସଟ୍ କରି ନେଇପାରନ୍ତି। ମା ପ୍ରତ୍ୟଙ୍ଗିରା ଫଟୋ ରଖିବେ। ଯନ୍ତ୍ର ଆପଣ ଅନଲାଇନରୁ ମଗେଇଦେବେ, ପ୍ରତ୍ୟଙ୍ଗିରା ଯନ୍ତ୍ର, ତାକୁ ମଧ୍ୟ ପ୍ରାଣ ପ୍ରତିଷ୍ଠା କରିନେବେ। କିଭଳି କରିବେ, ତାକୁ ମୋ ପୂର୍ବ ଭିଡ଼ିଓରେ ଦେଇଛି, ସେଠାରୁ ଦେଖି ପ୍ରାଣ ପ୍ରତିଷ୍ଠା କରିଦେବେ। ଦକ୍ଷିଣ ଦିଗକୁ ରଖିବେ। ଆପଣ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ହଳଦୀ ରଙ୍ଗ ବା ଲାଲ ରଙ୍ଗ କମ୍ବଳର ଆସନ ଉପରେ ବସି ଏ ସାଧନାଟି କରିବେ। ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜା କରିବେ। ଜପ ପୁରା ହେଇଗଲା ପରେ ଆପଣଙ୍କର ଯେବେ, ମନେ ରଖିଥାନ୍ତୁ, ଆପଣ ସଂକଳ୍ପ ପ୍ରଥମେ କରିବାକୁ ପଡ଼ିବ। ହେ ମା ବଗଳାମୁଖୀ, ମୁଁ ଅମକ ନାମଧେୟ, ପିତୃନାମ ଅମକ, ମୁଁ ଏହି ଅଭିଳାଷରେ ଏହି ସାଧନାଟି କରିବାକୁ ଚାହୁଁଛି। ଦୟାପୂର୍ବକ ମୋତେ ଆଶୀର୍ବାଦ କରନ୍ତୁ, ମୋ ସାଧନାଟି ସଫଳ ହଉ। ଏହିପରି କହି ସଂକଳ୍ପଟି କରିବେ। ନିଜ ନାମ, ଗୋତ୍ର, ସ୍ଥାନ କହି ସେ ଅକ୍ଷତ ଚାଉଳ, ହାତରେ ଜଳ ଧରିଥିବେ, ତଳେ ପକେଇଦେବେ। ସଂକଳ୍ପ ଆପଣଙ୍କ ଧର 11 ଦିନ କରିବାକୁ ଚାହୁଁଛନ୍ତି କି 21 ଦିନ କରିବାକୁ ଚାହୁଁଛନ୍ତି କି 41 ଦିନ କରିବାକୁ ଚାହୁଁଛନ୍ତି କିମ୍ବା ଶତ୍ରୁ ତା ଶତ୍ରୁତାମିକୁ ଛାଡ଼ିବା ପର୍ଯ୍ୟନ୍ତ ଜପ କରିବାକୁ ଚାହୁଁଛନ୍ତି, ତା ବି ମଧ୍ୟ କହିବେ। ଦେଖିବେ, ବିଶ୍ୱାସର ସହ କରନ୍ତୁ ଏ ସାଧନାଟି, ଆପଣ ସଫଳ ହେଇଯିବେ। ଏ ସାଧନା ଦ୍ୱାରା ଭୂତ ପ୍ରେତ ଯାହା ବି ଆପଣ ଉପରେ କୌଣସି ବି ଦୁଷ୍ଟ ଶକ୍ତି, ବ୍ରହ୍ମ ରାକ୍ଷସ ହଉ ବା ମୁସଲମାନଙ୍କର କୌଣସି ଜିନ୍ ଜିନ୍ନାତକ ଶକ୍ତି ଆପଣ ଉପରେ କିଏ ପ୍ରେଷଣ କରିଥିବ, ତା ଉପରକୁ ପଲଟ ବାର ହବ। ଏଟା ମନେ ରଖିଥାନ୍ତୁ। ଏ ବଗଳା ମାଙ୍କଠୁ ଅତ୍ୟଧିକ ଶକ୍ତିଶାଳୀ ବିପରୀତ ପ୍ରତ୍ୟଙ୍ଗିରା। ଆକୁ ବଗଳା ପ୍ରତ୍ୟଙ୍ଗିରା ବି ମଧ୍ୟ କୁହାଯାଏ। ସର୍ବପ୍ରଥମେ କହିଲି, ଦକ୍ଷିଣ ଦିଗକୁ ମୁହଁ କରି ବସିବେ, ଗୁରୁମନ୍ତ୍ର ଜପ କରିବେ। ଗୁରୁଙ୍କ ଠାରୁ ପ୍ରାପ୍ତ କରିଥିବା ଗୁରୁମନ୍ତ୍ର, ତାକୁ 108 ବାର ଜପ କରିବେ। ଯଦି ଗୁରୁ ନାହାନ୍ତି, ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଓମ୍ ନମଃ ଶିବାୟ ଗୁରୁମନ୍ତ୍ର ଜପ କରିବେ। ନାଇଁ ତ ମୁଁ ଦେଇଥିବା ଗୁରୁମନ୍ତ୍ର ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁବେ ନମ, ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁବେ ନମ, ଏଇ ଗୁରୁମନ୍ତ୍ରଟିକୁ 108 ଥର ଜପ କରିବେ। ଓମ୍ ଗଂ ଗଣପତି 108 ଥର ଜପ କରିବେ। ଓମ୍ ନମଃ ଶିବାୟ, ଏଇ ଶିବ ମନ୍ତ୍ରଟିକୁ ଆପଣ 108 ଥର ଜପ କରିବେ। ଏସବୁ କରିବା ପରେ ଆପଣ ମୂଳ ମନ୍ତ୍ର ଜପ କରିବେ। ଯେଉଁ ମୂଳ ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନରେ ଦେବି, ସେଇ ମନ୍ତ୍ର ଜପ କରିବେ। ଆପଣଙ୍କର ସାଧନା ପୁରା ହେଇଯିବା ଶେଷ ଦିନ ଦଶାଂଶ ହବନ କରିବେ ବା ହୋମ କରିବେ। ଦଶାଂଶ ହବନ କୋଉଥିରେ କରିବେ? ଗୁଗୁଳ, ଗୋଲମରିଚ, ହବନ ସାମଗ୍ରୀ ଆଉ ଘିଅ କିଛି, ଏ ସବୁତକ ମିଶ୍ରଣ କରିବେ। ସେଇଟା ଆମ୍ବ କାଠ ହଉ, ଶମି କାଠ ହଉ, ସେ କାଠ ଦ୍ୱାରା ଆପଣ ହୋମ କରିବେ, ଆହୁତି କରିବେ ଏଇ ମନ୍ତ୍ର ଜପ କରିକି ଦଶାଂଶ ହବନ। ଆପଣ ଯଦି ପାରିବେ, କହିବେ ଏତେ ମୁଁ କରିପାରିବିନି, 108 ଥର କରିବି, ତା ବି ଚଳିବ। ସବୁ ଭାବ ଆଉ ବିଶ୍ୱାସ ଉପରେ ନିର୍ଭର କରେ। ସାଧନା ସମୟରେ ଆପଣଙ୍କୁ ନୀରବ ରହିବାକୁ ପଡ଼ିବ। କାହା ଆଗରେ ପ୍ରକାଶ କରିବେନି, ମୁଁ ଏ ସାଧନା କରୁଛି ବୋଲି କାହାକୁ ଜଣେଇବେନି। ସାତ୍ୱିକ ଆହାର କରିବେ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। କାହା ବିଛଣାରେ ଶୋଇବେନି କି ଆପଣଙ୍କ ବିଛଣାରେ କିଏ ଶୋଇବେନି। ବିବାହିତ ହୋଇଥିଲେ ବି ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ସ୍କ୍ରିନରେ ଦେବି। ବର୍ତ୍ତମାନ ମୁଁ ପାଠ କରୁଛି ଏ ମନ୍ତ୍ରଟିକୁ, ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ଐଂ ହ୍ରୀଂ ଶ୍ରୀଂ ପ୍ରତ୍ୟଙ୍ଗିରେ ମାଂ ରକ୍ଷ ରକ୍ଷ ମମ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ପେଂ ହୁଂ ଫଟ୍ ସ୍ୱାହା। ଓମ୍ ଐଂ ହ୍ରୀଂ ଶ୍ରୀଂ ପ୍ରତ୍ୟଙ୍ଗିରେ ମାଂ ରକ୍ଷ ରକ୍ଷ ମମ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ପେଂ ହୁଂ ଫଟ୍ ସ୍ୱାହା। ଓମ୍ ଐଂ ହ୍ରୀଂ ଶ୍ରୀଂ ପ୍ରତ୍ୟଙ୍ଗିରେ ମାଂ ରକ୍ଷ ରକ୍ଷ ମମ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ପେଂ ହୁଂ ଫଟ୍ ସ୍ୱାହା। ଏଇ ମୂଳ ମନ୍ତ୍ରଟିକୁ ଆପଣ ଯାହା ମୁଁ କହିଲି, ସେତେ ଜପ ସଂଖ୍ୟାରେ ଆପଣ ଜପ କରିବେ। ମାଙ୍କୁ ପ୍ରସାଦରେ ହଳଦୀ ରଙ୍ଗର ଭୋଗ ଦେବେ। ପାଚିଲା କଦଳୀ ହେଉ, ବେସନରେ ନିର୍ମିତ ହୋଇଥିବା ଲଡ଼ୁ, ବୁନ୍ଦି ଲଡ଼ୁ ଯାହା କୁହନ୍ତି, ଭୋଗ ଦେଇ ଆଉ ନିଜ ସକ୍ଷମ ଅନୁସାରେ ଫଳମୂଳ କିଛି ଦେବେ। ସାଧନାଟିକୁ ତ ଆପଣ 21 ଦିନ, 41 ଦିନ ଯାହା କରିବାକୁ ପଡ଼ିବ। ଗୋଟେ ଲଡ଼ୁ, କିଛି ଉଖୁଡ଼ା ଭୋଗ ଦେଲେ ବି, କେତେ କଦଳୀ ଦେଲେ ବି ଚଳିବ। ଦୈନିକ ଏଇଭଳି ଭାବରେ କରିବେ। ସାଧନା ରାତ୍ର ଅର୍ଦ୍ଧ ସମୟରେ କରିବେ। ଡର ଭୟ କିଛି ଆବଶ୍ୟକ, ଡରିବାର ନାହିଁ। ଯଦି ମନ ଭିତରେ କିଛି ଡର ଥାଏ, ତାହେଲେ ଦେହ ରକ୍ଷା ମନ୍ତ୍ର ଟିକେ ପଢ଼ି ନେବେ, ପୂର୍ବ ଭିଡ଼ିଓରେ ପାଇଯିବେ। ସୁରକ୍ଷା ଘେରା ବି କାଟି ନେବେ, କିଛି ଦରକାର ନାହିଁ ଏଥିରେ। ଇଏ ସାତ୍ତ୍ୱିକ ଆହରଣ କରୁଛନ୍ତି ଆପଣ, ଇଏ ତାମସିକ ସାଧନା ନୁହଁ। ତେଣୁକରି ଡରିବାର କିଛି ନାହିଁ। ନିର୍ଭୀକ ଭାବରେ ସାଧନା କରନ୍ତୁ, କାରଣ ମଣିଷର ଶତ୍ରୁ ଯେତେ ତାର ଶତ୍ରୁତା କରିବ, ଜୀବନ ମରଣ ଉପରେ ସମାଜ ଆସିବ। ଡର ଭୟ ବାବା କେଉଁଠୁ ଆସିଲା? ଡର ଭୟ ରହିବା କିଛି ଆବଶ୍ୟକତା ନାହିଁ। ସାଧନା କରିଚାଲନ୍ତୁ ବିଶ୍ୱାସ ସହ। ଶେଷରେ ମୋର ନମସ୍କାର ନେବେ। ଜୟ ମା ବଗଳାମୁଖୀ, ଜୟ ମା ପ୍ରତ୍ୟଙ୍ଗିରା, ହର ହର ମହାଦେବ, ଜୟ ବାବା ଭୈରବ।